ପିଲାମାନେ, ସୁପ୍ରଭାତ। ସମସ୍ତେ ଭଲ ଅଛ? ଖାଇକି ଆସିଛ? ଆଜି ଆମେ ଗପ ଶୁଣିବା। ଗପ ଶୁଣିବାକୁ କାହାକୁ ଭଲ ଲାଗେ? ହାତ ଦେଖିଲ। ହଉ, ଆମେ ଆଜି କାଉ ଗପ ଶୁଣିବା। ହେଲା, ଆରମ୍ଭ କରିବା ତ? ମୁଁ ଗପ କହିବି, ଗପ କହିସାରିଲା ପରେ ପ୍ରଶ୍ନ ପଚାରିବି। ମନ ଦେଇକି ଶୁଣ, ହେଲା? ସେ ଅନୁସାରେ ମତେ କହିବ। ଆରମ୍ଭ କରିବା ତ? ବୈଶାଖ ମାସ ହୋଇଥାଏ, ଖରା ଦିନ, ପ୍ରଚଣ୍ଡ ଖରା। ଚାରିଆଡ଼ କୂଅ, ପୋଖରୀ, ନଈ, ନାଳ, ଗାଡ଼ିଆ ସବୁ କଣ ହୁଏ? ଶୁଖିଯାଏ ନା? ଥରେ କଣ ହୋଇଛି ନା, ଗୋଟେ କାଉକୁ ଭାରି ଶୋଷ ଲାଗିଲା। କଣ ହେଲା? ଶୋଷ ଲାଗିଲା। ସେ ଚାରିଆଡେ ବୁଲିଲା, କୋଉଠି ହେଲା ମଧ୍ୟ ପାଣି ପାଇଲା ନାହିଁ। ସେ ଦୂରକୁ ଉଡି ଉଡି ଗଲା, ଦେଖିଲା ଗୋଟେ ମାଠିଆଟିଏ ଥୁଆ ହେଇଛି। କଣ ଥୁଆ ହେଇଛି? ମାଠିଆ। ମାଠିଆ ଦେଖି ତା ମନ ଖୁସି ହେଇଗଲା। ଯେତେବେଳେ ସେ ପାଣି ପିଇବାକୁ ଯାଇଛି, ତା ଥଣ୍ଟ ପାଣିକୁ ପାଇଲା ନାହିଁ। ସେ କଣ କରିବ ଭାବିଲା। ଦେଖିଲା ସେ ମାଠିଆ ତା ଚାରିପଟେ କଣ ହେଇଛି? କିଛି ଗୋଡା ଗୋଡି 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 ପଡିଛି। ସେ କଣ କଲା? ତା ଥଣ୍ଟରେ ଗୋଟେ ଗୋଟେ ଗୋଡି ନେଇ କଣ କଲା? ସେଇ ମାଠିଆ ପାଣିରେ ପକେଇଲା। ମାଠିଆରେ ଅଳ୍ପ ପାଣି ଥିଲା ନା? ଗୋଡି ଯେତେବେଳେ ପକେଇଲା, ସେ ପାଣି କଣ ଉପରକୁ ଉଠିଲା। ସେ ମନ ଖୁସିରେ ପାଣି ପିଇଲା ଏବଂ ଉଡ଼ିଗଲା। ଜାଣିପାରିଲ? ତାହେଲେ ଏଥିରେ ଆମେ କଣ ଜାଣିଲେ? ଆମର ଯଦି ବୁଦ୍ଧି ଥିବ, ସବୁ କାମ ଆମର କଣ ହେଇପାରିବ? ସହଜରେ ହୋଇପାରିବ। ତାହେଲେ କାହାକୁ ଶୋଷ ଲାଗୁଥିଲା? କାଉକୁ। କାଉକୁ ସେ ପାଣି ପିଇ ପାରିଲା କାହିଁକି? ଥଣ୍ଟ ପାଇଲାନି। ଥଣ୍ଟ ପାଇଲାନି ତ ସେ କିପରି ପାଣି ପିଇଲା? ଗୋଡି। ହଁ, ସେ ଗୋଡି। ତାହେଲେ ଜାଣିପାରିଲ? ମନେ ରହିଲା କପଡ଼ା ସମସ୍ତଙ୍କର? ତାହେଲେ ଆମେ ସବୁ କାମ କଣ କରିବା? ବୁଦ୍ଧି ଖଟେଇକି ସହଜରେ କରିଦବା। ମନେ ରହିଲା କାଉ ଗପ? କିଏ କହିପାରିବ? ହାତ ଦେଖିଲ। ଶିବୁଲୁ, କୁହ, କହ। ସିଏ ଉଡି ଉଡି ଗଲା, କିଛି ପାଣି ପାଇଲା ନାହିଁ। ତାପରେ ଆଉ ଉଡି ଉଡି ଗଲା, ଗୋଟେ ମାଠିଆ ଥୁଆ, ତା ଭିତରେ କମ ପାଣି ଥିଲା। ତାପରେ ଚାରିଆଡ଼େ ବୁଝିଲା, ତାପରେ ସିଏ ଗୋଡ଼ି ଥୁଆ, ଗୋଡ଼ି ଚାରିଆଡ଼େ ପଡ଼ିଥିଲା, ଥଣ୍ଟରେ ଆଣି ଗୋଡ଼ି ପକେଇଲା, ତ ଗୋଡ଼ି ପକେଇଲା। ତାପରେ ଦିଦି କହିଲ, ତାଳି ମାର। ଶିବୁଲୁ ଭଲ କହିପାରିଲା। ହଁ, ସବୁ ଖେଳ ଖେଳିବା। ଆଉ କିଏ କହିପାରିବ? ଖେଳ ତ ହବ। ସମସ୍ତେ ଗପ ମନେ ରହିଲା ସମସ୍ତଙ୍କର?